The pony blogger, Kehibi karantini motor bala. तो भाई मैंने द फनी ब्लॉगर चैनल को सब्सक्राइब कर दिया और बेल आइकन ऊपर क्लिक कर दिया ताकि सबुठारु लेटेस्ट घोगा जिनस आगे पाई जिबो। तो संग माने आपण माने जेंति जानि छथि कि हमर भुवनेश्वर सीरीज चलछि तो भुवनेश्वर टूर एमति हमर सब चल चले तो टूर रु मन पहिला कि मु आज जतल म बुलेट नै बाहरु देले तो माने मते गोटे एई भलिया पेइया टोगा से मते सुंगिना आउ गोटे क्लासिक रूटे गाड़ी पड़ेगा मैंने खाली भाविली कि मैंने जदि से गाड़ीटा गली पड़ मैंने अवस्था कौन हम मैंने से गाड़ी जदि गला सी उठेबार भी तरह मानते क्षमता ना आहेतु आम तुम्हें बैक किक स्टार्ट दे ना स्टार्ट कर गाड़ी चल पारे कि मानते भी मैंने से जो रेट्रे गाड़ी चलाउं मैंने मानवाक पड़ो मैंने बुलेट चलने षाठी उपर को मोर जावाक इच्छा होनी भाई सी अशी नबे शहे पलाऊँच मैंने जो नोटू जो ईएमआई वाला मैंने आज किसी देखु ना घर द्वार जी ना सी धर गोटे मैंने गोटे लेखा बुलेट धरिकी बुलूँ तो 50,000 टाँग डाउन पेमेंट दे दूसरी सात वर्षिया ईएमआई मसक 2,000 टाँग मैंने सात वर्ष भितर से गाड़ी अवस्था थी अच्छा छाड़ा एत कथ ना आम से मुंड फुटेगा मैंने आप भावुए मुझे कहीं ठीक है स्टैंडअप कमेडी कला भाया कर मैंने का गोटे बढ़िया फटोटे वायराल होती तो मुझे देखिली स्टैंडअप कमेडी कले बहुत किसी चान्स अच्छे तो जो मैंने बुझीपड़ इफ यू नो है तो छाड़ आम आज जी भुवनेश्वर गोटे बढ़िया जगह जहाँ ना हूँ होटेल माँ संतोषी जोटा कि अच्छी आम शहीद नगर आउ तार सब स्पेशलिटी हूँ पीतल हांडी मटन माने आपण माने रियल पीतल हांडी मटन आप जगह पाइबे कारण पीतल हांडी रे कुक हम आउ पीतल हांडी रे ही सब माने प्रोसेस गुड़ा हम आप अलग जगह देखिथे कि पीतल हांडी रे माने लास्ट को आनी ढालुथे कि आमर एटी पूरा स्टार्टिंग रु गोटे जिनस पूरा पीतल हांडी रे हम देशी कुकुड़ा हम सब माटी बावेल रे पूरा सर्व करा हम पूरा गोटे ऑथेंटिक घर टेस्ट पूरा हेवेनली घर टेस्ट आपको मिल जाव तो डेरी कौन पाई जल्दी लाइक से सब्सक्राइब कर दिखाँ चलूँ तो जी होटेल माँ संतोषी शहीद नगर भुवनेश्वर को कौन कौन गेम जोटा कि मुझ खेलुची से आपको एयरक्राफ्ट सुटा पड़ू आपको खाली ठीक ऑड चूज करियार आप आराम से खेली पारे तो मेगा विन करवा आगुरु एत सहज के ना ये गेमटा आप इजिली खेली पारे आपको किसी स्किल कि जिन दरकार नहीं आपको बहुत इजिली ही खेली पारे मात्र दुईटा क्लिक में आज खेली पारे आो भाई जैकपॉट भी मारी पारे आदि अबिका यूज कर मो प्रोमो कोड जोटा कि होती फनी WINWIN फनी विन जब आप यूज कर लॉगिन कर सारापर आप जो डिपोजिट करते आपको बढ़िया बढ़िया कूल कूल वेलकम बोनस भी मिल जाव तो डेरी कौन पाई लिंक अच्छे डिस्क्रिप्शन में जल्दी जाइए डाउनलोड करूँ और मो प्रोमो कोड फनी विन यूज करने को जमा भी एपिसोड को आपण मानक स्वागत तो आम आज आसीसारू लिंगराज लस्सी पचर आम होटेल माँ संतोषी जोटी की आप देख पड़ते कि आगुरी ही लिखाई सारी पीतल हांडी मटन तो यहाँ हूँ पखापाखि 30 वर्षर पुणा होटेल अबिका बढ़िया से रेनोवेट होटेरियर गुड़ा तो देखा जमा भी भूल तो 30 वर्षर पुराणा होटेल को आमर भाईना पूरा बढ़िया से सजी देखते तो चलत जावा किचेन भितर को और देखा कौन सब आइटम एटी होउची तो यहाँ आप देखिपड़े कि एटा हूँ पूरा डिलीशियस डिलीशियस देखा जाऊ देसी चिकेन आबिका पाखे गोटे प्लाटर अच्छे मैंने प्लाटर तो नुह एटा हूँ भेज थाड़ीटा आप अर्डर कले आपको ये सब आइटम मिल जाव तो सैटा डाली एटा थी पोटल कुरमा तापर एटा गोटे बढ़िया नवरत्न तरकारी अच्छी तो भाईना सब एम कंपार्टमेंट हिसाब से अच्छी आपड़ जहाँ जहाँ अर्डर करेंगे आपण थाड़ी से सब जिन आसीज तो यहाँ हूँ आम शजाटा आपण मैंने देखिपड़े आउे ये अच्छी आम बढ़िया सारा आलू पोटल भजा
तो देखिपड़े आलु पोटल भजाटा भी कैसे बढ़िया देखा जा तो यहाँ हूँ मेसरटा आदि मेट पड़ी छणा होटा हूँ आम चिप्स गुड़ा तो ये जो मूड़ा छणा हो तो यहाँ डायरेक्ट जाए बेसर में भी पड़पर कि खाली माँ भी पाखु नहीं पारे तो खरा दिन बेसिकली मोस्ट सेलिंग हूँ दही पका सहित यही पोहला माछ तो केवल पोहला माछ ही नुहरे सब प्रकार आईटा हूँ गोटे मुंड छिंचड़ा जोटा कि आमको मटन मिल साइड आइटम हिसाब से मिल जाव तो सब पर पड़ी पूरा बढ़िया से आम ये मुंड छिंचड़ा भी रेडीगला तो अबिका आम जो मेन जिनस आसीचे जोटा कि हूँ पीतल हाँ मटन तो आपण मैंने हाँ देखिपड़े के बड़ पीतल हाँ ये यूज होने सब जगह पीतल हाँ मटन शुणीथे कि गोटे गोटे जगह कौन करती ना अलग हाँ प्रिपेयर करके लास्ट को पीतल हाँ ढाली दिखती जमी आम सारा मटी हाँ स्कैम करती से पीतल हाँ भी करती तो मटन गुड़ा बढ़िया से धुआ है कि मैरिनेट हो सारी सैड्रे आम मसला अच्छी आठ मसला गुड़ा बढ़िया से कुक हो तो मसला बढ़िया से कुक है मटन गुड़ा पड़ जाए देखिपड़े के सुंदर देखा जा तो मटन गुड़ा किसी समय कुक हम तापर आम कि पूरा डायरेक्ट कंचा लंका भी पड़ जाए मैंने मटन फ्लेवर टाक आहुरी एनहांस करने तो अबिका एमती ही किसी समय आम बढ़िया से कुक हम मानते जेपर्ज जाए न सीझी कारण एथेर प्रेसर दि हेनि कि कराबनी डायरेक्ट एटा पीतल हाँ ही मटन टा पूरा सीझे आउ रेडी हे तो आम बढ़िया से पा दिखाई आलु भी दिखाई तो आपण मैंने देखिपड़े आम डिलीशियस डिलीशियस मटन टा भी पूरा रेडी हो जाए तो यहीटा हूँ आम मटन प्लेटा जोटा अबिका भाई बाढ़ जाऊँ मानते मटन मिल आप 220 टाँह देखी ने आपको बढ़िया से गोटे मटी पात्र दिहब आपने जानते कि जो भी जिनसा जब मटी हाँ मटी पात्र खाइबा तार टेस्टा किसी अलग थाए तो आपड़ी पूरी जाइए तो पूरी मुन्ना भाई मटन आप जी भी टेस्ट करेंगे आप एक जानते कि सीए भी यही मटी पात्र ही सर्व करती तो देखिपड़े दीटा आलु 4-5 बेस मटन आमर रेडी तो अबिका आम भाई या माने सबुठारु फेमस कोलकाता रा सबुठारु फेमस कोलकाता स्टाइल बिरयानी जो थे कि आलु फलु पड़ी हुए तो आम चिकेन जहाँ सब नॉर्मल मसला से गुड़ा सब पड़ी कि बढ़िया से आम मैग्नेट होने कहते मैरिनेट कि मुझे आगुरी मैग्नेट कहे तो से हिसाब से मैग्नेट हो सहित पड़ जाए अदा रसुण गोटे गांड्रिंग पेस्ट तो तापर आम गोटे पर गोटे सब गुंड मसला हरिका पड़ो आहुरी भी बहुत जिनस लेंबु फेबु जहाँ सब बिरयानी पड़िया कथा सब आइटम पड़ो बढ़िया से गोलाइजर लास्ट को आलु पड़ी भात भी पड़ो तो आपण मैंने पूरा स्टेप देखी दिंतु आडियोटा को लाइक करने को जमा भी भूल आम मैंने 50,000 सब्सक्राइबर रु बहुत ही पाखे अच्छु तो प्लीज एंड प्लीज सब्सक्राइब भी कर दिंतु। इतनी मैरिनेसन पर ही आम चिकेन टा पूरा डायरेक्ट दम्रे बस आगे समय कुक है बढ़िया से भात गुड़ा सब छणा ही पड़ज तो नॉर्मल बिरयानी प्रोसेस जहाँ एक्जाक्टली सैयापर कि धनिया पुदीना पड़ोर कि केवड़ा व्टर आ रोज व्टर जोटा कि एनहांस कर फ्लेवर टाक अब किसी बिरयानी मसला भी पड़गला तो यही सब जिन पड़ा ता सहित आम ब्राउन मुंडे पिज भी पड़गला टी घी भी पड़गला आए तेल भी पड़ज तो ये सब जिन पड़ा बढ़िया से दम्रे बसापी कि समय छड़ाई आपर आम A1 कोलकाता स्टाइल बिरयानी भी रेडी।
ଆପଣମାନେ ଦେଖିପାରୁଥିବେ କି ଆମର ଭୁବନେଶ୍ୱରରେ ଯେଉଁ ଗ୍ରେଭି ଦିଆ ହୁଏ ସେଇଭଳିଆ ଗୋଟେ ଗ୍ରେଭି, ତା ସାଙ୍ଗେ ରାଇତା, ଗୋଟେ ଅଣ୍ଡା, ଦୁଇଟା ଆଳୁ ଆଉ ତିନି ପିସ୍ ଚିକେନ୍ ଆମର ବିରିୟାନୀ ବି ରେଡ଼ି। ତ ଅବିକା ଆମର ଭାଇ ତିଆରି କରିବାକୁ ଯାଉଛନ୍ତି ସବୁଠାରୁ ବେଷ୍ଟ ଜିନିଷ, ଯେଉଁଟାକି ହେଉଛି ଆମର କଙ୍କଡ଼ା ତରକାରୀ। ମାନେ ଏଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ ବି ଆଉ ସବୁଠାରୁ ହେକ୍ଟିକ୍ ଜିନିଷ ବି ଖାଇବା ପାଇଁ, କାରଣ ବହୁତ ଟାଇମ୍ ଲାଗେ ଏଇଟା ଖାଇବା ପାଇଁ। କିନ୍ତୁ ଭାଇ ଏଇ ଯେଉଁ ଗ୍ରେଭିଟା ତିଆରି କରୁଛନ୍ତି, ଆପଣ କଙ୍କଡ଼ା ଭୁଲି ଯାଆନ୍ତୁ, ଏଇ ଗ୍ରେଭିରେ ହିଁ ଆପଣ ଆରାମସେ ଦୁଇଟାରୁ ଚାରିଟା ନାନ୍ ଖାଇପାରିବେ। ତ ଦେଖିପାରୁଥିବେ ବଢ଼ିଆ ସେ ଆମର ଗ୍ରେଭିଟା ପ୍ରିପେୟାର ହେଉଛି, ସବୁ ପ୍ରକାର ମସଲା ଫସଲା ପଡ଼ିକି, ଆଉ ତାଙ୍କ ପାଖରେ ଗୋଟେ ପ୍ରିମେଡ୍ ମସଲା ସବୁବେଳେ ଥାଏ। ମାନେ ଯେଉଁ ମସଲାଟା ହାଫ୍ କୁକ୍ ହେଇଥାଏ ଆଉ ସେଇ ମସଲାଟା ପ୍ରାୟ ସବୁ ଆଇଟମ୍ରେ ୟୁଜ୍ ହୁଏ। ତ ଅବିକା ଆମର ସେ ମସଲାଟା ପଡ଼ିଯିବ, ତାପରେ ବଢ଼ିଆ ସେ ଆମର ଗୋଳିଂ ଫେଣ୍ଟିଂ କରାହେଇଯିବ, ତାପରେ ଆମର ପଡ଼ିଯିବ ଦୁଇଟା ବଡ଼ ବଡ଼ କଙ୍କଡ଼ା। ତ କଙ୍କଡ଼ା ତରକାରୀଟା ବି ତାପରେ ପୁରା ରେଡ଼ି ହେଇଯିବ। ତ କଙ୍କଡ଼ା ତରକାରୀ ଆମର ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଅବିକା ଆପଣମାନେ ଦେଖିପାରୁଥିବେ କି ତାଙ୍କର ସବୁ ଥାଳିର ପ୍ରାଇସ୍ କେମିତି କ'ଣ ଅଛି। ମାନେ ପ୍ରାଇସ୍ ମୁଁ ସେମିତି କହିବି ବହୁତ ହି ରିଜନେବୁଲ୍ ଅଛି, ଆଉ ଆପଣ ଜଣେ ଚାହିଁଲେ 150-200 ଟଙ୍କାରେ ପୁରା ପେଟ ଫୁଲ୍ କରିକି ଖାଇପାରିବ। ଆପଣ ଯଦି ଚିକେନ୍ ମିଲ୍ ନେଉଛନ୍ତି ମାତ୍ର 150 ଟଙ୍କାରେ ହେଇଯିବ, ଆପଣ ଯଦି ଦେଶୀ ଚିକେନ୍ ମିଲ୍ ନେଉଛନ୍ତି ତାହେଲେ 220 ଟଙ୍କା ପଡ଼ିଯିବ, ଆଉ ଆପଣ ଯଦି ମଟନ୍ ମିଲ୍ ନେଉଛନ୍ତି ତାହେଲେ ବି 220 ଟଙ୍କା ହିଁ ପଡ଼ିବ। ତ ଭାଇଙ୍କ ପାଖରେ ନାନ୍ ବି ଅଛି, ତ ଗୋଟେ ନାନ୍ ପ୍ରିପାରେସନ୍ ବି ଆମେ ଦେଖିଦେବା। ଏଇଠି ଦେଖନ୍ତୁ ପୁରା ତିନିଟା ଲେୟର୍ ବାଲା ସେ ନାନ୍ କରୁଛନ୍ତି, ମାନେ ଆପଣ ଗୋଟେ ନାନ୍ ଛିଣ୍ଡେଇବେ ମାନେ ପୁରା ତିନିଟା ଲେୟର୍ ବଢ଼ିଆ ସେ ବାହାରିଯିବ। ତ ଡାଇରେକ୍ଟ ଆମର ଏମିତି ଟିକେ ଏପଟ ସେପଟ ହେଇକି ତନ୍ଦୁରକୁ ପଶିଯିବ, ଆଉ କିଛି ସମୟ ପରେ କୁକ୍ କଲା ପରେ ଭାଇ ତାକୁ ବାହାର କରିକି ତା ସହିତ ବଢ଼ିଆ ସେ ବଟର ଲଗାଇଦେବେ। ତ ଏ ନାନ୍ ଗୁଡ଼ାର ପ୍ରାଇସ୍ ମାତ୍ର 15 ଟଙ୍କା, ଯେଉଁଟାକି ଶୁଣିକି ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନେ ମାଟି ପାତ୍ର ଆମର ଦେଖିପାରୁଥିବେ, ଏଇଟା ହେଉଛି ଆମର ଦେଶୀ ଚିକେନ୍ଟା, ଯେଉଁଟାକି ଆଗରୁ ଷ୍ଟାର୍ଟିଂରୁ ରେଡ଼ି ହେଇଯାଇଥିଲା। ତ ଆମର ସବୁ ଜିନିଷ ପ୍ରାୟ ରେଡ଼ି ହେଇଗଲା, ସବୁ ଜିନିଷ ଆମର ସର୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା ଟେଷ୍ଟ କରିବା, ଆଉ ଆପଣଙ୍କୁ ଗୋଟେ ଡିଲିସିୟସ୍ ଟେଷ୍ଟ ରେଟିଂ ବି ଦେଇଦେବା। ତାପରେ ଭାଇଙ୍କ ଠାରୁ ଆପଣ ତାଙ୍କର ଓନର ଇଣ୍ଟରଭ୍ୟୁଟା ଜମା ବି ମିସ୍ କରିବେନି। ତ ମୁଁ ଆଉ ଥରେ କହିଦେଉଛି, ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର 50,000 ସବସ୍କ୍ରାଇବରରୁ ବହୁତ ହି ପାଖରେ ଅଛୁ। ମଟନ ଥାଳିଟା ଆପଣମାନେ ଦେଖିପାରୁଥିବେ ପୁରା ମାଟି ହାଣ୍ଡିରେ ଦିଆ ହେଉଛି, ପିତ୍ତଳ ହାଣ୍ଡିରେ ରୋଷେଇ ହେଉଛି, ମାଟି ହାଣ୍ଡିରେ ଆମକୁ ଦିଆ ହେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ମଟନଟା କେତେ ଡିଲିସିୟସ୍ ଦେଖାଯାଉଛି। ତ ଟିକେ ନାକୁ ଆମ ମଟନଟା ଟିକେ ନାକୁ ଆଳୁ ନେଇଯିବା, ପ୍ରଥମେ କିଛି ଝୋଳ ବଢ଼ିଆ ଅଛି। ଏଇଟା ମିଲ୍ ଦେଇଛନ୍ତି, ଆମେ ଡାଲି ଫାଲି ଗୋଳେଇ ଖାଇବା କଥା, କିନ୍ତୁ ଆମେ ଆକ୍ଚୁଆଲି ମଟନଟାକୁ ଯେମିତି ଖାଆନ୍ତି ଆମେ ପୁରା ଏକ୍ଜାକ୍ଟଲି ସେମିତି ଖାଇବା। ତ ଚାମଚ ଧନ୍ଦା କରିହେବନି, ଆମେ ଡାଇରେକ୍ଟ ପୁରା ଟିକେ ଏଇଠି ଢାଳିଦେବା ଆମର ମଟନଟା, ଆଉ ତାପରେ ଗୋଟେ ଆଳୁ ଚକଟିଦେବା, ଯେମିତି ନର୍ମାଲି ଆମର ଅଥେଣ୍ଟିକ୍ ଖାଇବା ଷ୍ଟାଇଲ ଯେଉଁଟା। ତ ମଟନ ଝୋଳ, ତା ସହିତ ଭାତ, ତା ସହିତ ଟିକେ ଆଳୁ ଚକଟା ହେଇଯିବ, ପିସ୍ ଗୁଡ଼ା ଦେଖିଦେବା କ'ଣ କେମିତି ଅଛି। ତ ଆମେ ଗୋଟେ ପିସ୍ ବି ନେଇଯାଇଛୁ, ପୁରା ବଢ଼ିଆ ବୋନ୍ଲେସ୍ ପିସ୍ ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ସିଝି ଯାଇଛି, ପୁରା ଗୋଟେ ହାତରେ ବଢ଼ିଆ ସେ ଛିଣ୍ଡି ଯାଉଛି। ତ ଅବିକା ଟେଷ୍ଟ କରିବା, ଆଉ ଡେରି କରିବେନି, ବହୁତ କଥା ଗପ ହେଇଗଲା। ତ ଆମର ମଟନ ମିଲ୍ଟା ମାଟି ହାଣ୍ଡି ମଟନ, ତା ସହିତ ପିତ୍ତଳ ହାଣ୍ଡିରେ ପ୍ରିପାରେସନ୍ ହେଇଛି, ମାଟି ହାଣ୍ଡିରେ ସର୍ଭ ହେଉଛି, ପିତ୍ତଳ ହାଣ୍ଡିରେ ପ୍ରିପେୟାର ହେଉଛି। ମାନେ ମଟନଟା ଲିଟରାଲି ବହୁତ ହି ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ଅବିକା ଭୁବନେଶ୍ୱରରେ ମଟନ ଖାଇଲି, ମାନେ ଯେଉଁଟାକି ମୋତେ ନିହାତି ଭଲ ଲାଗିଲା, କାରଣ ମଟନ ପୁରା ଟେଣ୍ଡର ଅଛି, ପୁରା ପିଓର ଖାସି ୟୁଜ୍ କରୁଛନ୍ତି। ଆଉ ତରକାରୀରେ ଆପଣ କଲର୍ ଦେଖନ୍ତୁ, ଏଇ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏଇ କଲର୍ ହିଁ ଆପଣଙ୍କୁ କହିଦେବ କି ମଟନର ମାନେ କ୍ୱାଲିଟି କ'ଣ। ଆପଣମାନେ ଦେଖିପାରୁଥିବେ ଆମକୁ ବଢ଼ିଆ ବଢ଼ିଆ 4-5 ପିସ୍ ମଟନ ମିଳିଯିବ, ତା ସହିତ 2 ଆଳୁ ମିଳିଯିବ, ଆଉ ତା ସହିତ ଢେର ସାରା ଝୋଳ, ଆଉ ଏଇଟା ହେଉଛି ତାଙ୍କ ପ୍ଲେଟ୍ଟା। ଆପଣ ଯାହା ବି ଖାଇବେ ନେକ୍ସଟ ଟାଇମ୍ ଆପଣ ମଗାଇ ପାରିବେ, ଝୋଳ ଫଳ ଆପଣ କାଇଣ୍ଡ ଅଫ୍ ଅନଲିମିଟେଡ୍ ହିଁ କହିପାରିବେ, କାରଣ ଝୋଳ ଆପଣ ଆଉ ମଗାଇ ପାରିବେ, ଭାତ ଡାଲି ଏଠି ଯାହା ବି ସବୁ ଅଛି ଆପଣ ଆଉ ଥରେ ମଗାଇ ପାରିବେ। ତ ମଟନ ସହିତ କିଛି ଆକ୍ଚୁଆଲି ଲିଟେରାଲି ଦେଖିବାକୁ ଗଲେ ମଟନ ସହିତ ଆମକୁ କିଛି ଦରକାର ନାହିଁ, କିନ୍ତୁ ମଟନ ସହିତ ଆପଣଙ୍କୁ ତାଙ୍କ ପ୍ଲେଟ୍ରେ ବହୁତ ହି ସାରା ଆଇଟମ୍ ମିଳୁଛି। ଏଇଠି ଦେଖିପାରୁଥିବେ ଗୋଟେ ଆମକୁ ଭଜା ମିଳୁଛି, ତାପରେ ଏଠି ଗୋଟେ ଆମକୁ ଚିପ୍ସ ମିଳୁଛି, ତାପରେ ଗୋଟେ ଆଳୁ ଭର୍ତ୍ତା ମିଳୁଛି, କାକୁଡ଼ି ପିଆଜ ମିଳୁଛି, ଏଇଟା ହେଉଛି ତାଙ୍କ ଡାଲିଟା, ଆଉ ଏଇଟା ହେଉଛି ଗୋଟେ ମାଛ ଘାଣ୍ଟ ମାନେ ମୁଢ଼ି ଘାଣ୍ଟ ଆପଣ ଯେଉଁଟା କହିପାରିବେ।
ତ ମଟନ୍ ସହିତ ଜେନେରାଲି ମୁଢ଼ି ଘାଣ୍ଟ ସମସ୍ତେ ଦିଅନ୍ତି ତ ଏଇଟା ହେଉଛି ମୁଢ଼ି ଘାଣ୍ଟ ଆଉ 220 ଟଙ୍କାରେ ଏ ପ୍ଲେଟ୍ଟା ଆପଣ ଦେଖନ୍ତୁ ଆପଣ ଯଦି ଖାଇବେ ନା ଆପଣ ଜମା ବି ରିଗ୍ରେଟ୍ କରିବେନି କାରଣ ବହୁତ ସାରା ଆଇଟମ୍ ଅଛି ଆଉ ସେମ୍ ଜିନିଷ ହିଁ ଅଛି ଆମର ଚିକେନ୍ ମିଲ୍ରେ ଆମେ ଆସିଥିଲୁ ତ ପିତ୍ତଳ ହାଣ୍ଡି ମଟନ୍ ପାଇଁ ତା ସହିତ ଭାଇ ଆମକୁ ଇନସିଷ୍ଟ କଲେ କି ତାଙ୍କର କୋଲକାତା ଷ୍ଟାଇଲ୍ ବିରିୟାନୀଟେ ବି ବହୁତ ଭଲ ତା ସହିତ ଆମେ ଦେଶୀ ଚିକେନ୍ ବି ଅର୍ଡ଼ର କରୁଛୁ ତ ଦେଶୀ ଚିକେନ୍ ବି ଟେଷ୍ଟ କରିବା ଦେଖିବା କ'ଣ କେମିତି ଲାଗୁଛି ସେଇଟା ରଶ୍ମି ହିଁ କରିବେ ବିରିୟାନୀଟା ବି ରଶ୍ମି ହିଁ କରିବେ ମୁଁ ଅବିକା ଆମର କଙ୍କଡ଼ାଟା ଟେଷ୍ଟ କରିବି ମାନେ କଙ୍କଡ଼ାଟା ଆକ୍ଚୁଆଲି ଜେନେରାଲି ଟିକେ ମାନେ କ'ଣ କହିଲେ ହେକ୍ଟିକ୍ ଜିନିଷଟା ଖାଇବା ପାଇଁ ମାନେ ତାକୁ ସମସ୍ତେ ମାନେ ଖାଇବାକୁ ପସନ୍ଦ କରନ୍ତିନି ଜଲ୍ଦି ଜଲ୍ଦି କାରଣ ଆକୁ ବସିକି ଆପଣ ଆରାମସେ ଖାଇବେ ତ ମସଲା କରି ମାନେ କଙ୍କଡ଼ାଟା ଆକ୍ଚୁଆଲି ଟିକେ ବିରକ୍ତିଆ ଜିନିଷଟା ତାକୁ ଖାଇବା ପାଇଁ ତ ଦେଖିବା କ'ଣ କେମିତି ଲାଗୁଛି ଆଉ ମାନେ ମୁଁ ବି ଆକ୍ଚୁଆଲି କଙ୍କଡ଼ା ଖାଇପାରିନି ଠିକ୍ସେ ତ ସେଥିପାଇଁ ମୁଁ ଅର୍ଡ଼ର କରୁନଥିଲି କିନ୍ତୁ ଭାଇନା ଯେହେତୁ ଇନସିଷ୍ଟ କଲେ କି ତାଙ୍କର କଙ୍କଡ଼ାଟା ବହୁତ ଭଲ ଲାଗେ ତ ସେଥିପାଇଁ ମୁଁ କହିଲି ମାନେ ଆକ୍ଚୁଆଲି ଆକୁ ତମେ ଖାଇବ ମାନେ କେମିତି ମୁଁ ବି ଜାଣିନି ଏପଟେ 2 ଘଣ୍ଟା ଖଣ୍ଡେ ଲାଗିବ ତମକୁ ଖାଇବା ପାଇଁ ତ ନାନ୍ ସହିତ ମୁଁ ଖାଲି ମସଲାର କରିଟା ଟିକେ ଟେଷ୍ଟ କରିଦେଉଛି କ'ଣ କେମିତି ଲାଗୁଛି ବାକି କଙ୍କଡ଼ା ଖାଇବାକୁ ତ 2-4 ଘଣ୍ଟା ଆମକୁ ଲାଗିବ ହିଁ ତ ଏଇଟା ହେଉଛି ଆମର କଙ୍କଡ଼ା ମସଲା ତ ଦେଖିବା କ'ଣ କେମିତି ଲାଗୁଛି ନର୍ମାଲ ଯେମିତି ଆମ ଘରେ କଙ୍କଡ଼ା ହୁଏ ସେମିତି ଟୋଟାଲି ବି ଲାଗୁଛି ମାନେ ତା'ଠାରୁ ଟିକେ ଡିଫରେଣ୍ଟ ଅଛି ମାନେ ଏତେ ବଢ଼ିଆ ଟେଷ୍ଟଟା ଆସୁଛି କଙ୍କଡ଼ାର ମାନେ ଏଇଟା ଯେହେତୁ ସମୁଦ୍ର କଙ୍କଡ଼ା ତା ଟେଷ୍ଟଟା ଟିକେ ବେଶୀ ଭଲ ଲାଗୁଛି ଆଉ ତା ସହିତ ଯେଉଁ ଗ୍ରେଭିଟା ତିଆରି ହେଇଛି ସେଟା ବି ଆହୁରି ଭଲ ଲାଗୁଛି ତ ଆପଣ ଯାହା ହେଲେ ବି କଙ୍କଡ଼ା ମସଲାଟା ଟେଷ୍ଟ କରିବେ ଯଦି ଆପଣଙ୍କ ପାଖରେ ଢେର ସାରା ଟାଇମ୍ ଅଛି ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ମଟନ୍ ମିଲ୍ଟା ମଗେଇ ଦେଇକି ଖାଇଦେବେ ବହୁତ ହି ଭଲ ଲାଗୁଛି କାରଣ ଆକୁ ଖାଇବା ପାଇଁ ମିନିମମ୍ ଘଣ୍ଟାଏ ତ ଦରକାର ଆପଣଙ୍କୁ ଛଡ଼ା ଛଡ଼ି କରି ଇଏ କରି ଖାଇବା ପାଇଁ ତ ସେଥିପାଇଁ ମୁଁ ଏଇଟାକୁ ବେଶୀ ରେକମେଣ୍ଡ କରିବିନି ମୁଁ ବେଶୀ ରେକମେଣ୍ଡ କରିବି ଆମର ମଟନ୍ଟାକୁ ମଟନ୍ ମିଲ୍ଟା ଆପଣ ଯାହା ହେଲେ ଟେଷ୍ଟ କରିବେ ଆଉ ନାନ୍ ଗୁଡ଼ା ଆପଣ ଦେଖିପାରୁଥିବେ ମାନେ ସିଏ ଆମକୁ ଦେଲେଣି ବହୁତ ଟାଇମ୍ ହେଲାଣି କିନ୍ତୁ ବହୁତ ସଫ୍ଟ ଅଛି ବଢ଼ିଆ ସେ ଛିଡ଼ି ଯାଉଛି ତ ଅବିକା ଆମ ରଶ୍ମି ହେଇ ତାଙ୍କର ବିରିୟାନୀ ଟେଷ୍ଟ କରିବେ ଆଉ ତା ସହିତ ଦେଶୀ ଚିକେନ୍ଟା ଟେଷ୍ଟ କରିବେ ଟେଷ୍ଟ କରିକି ଆପଣଙ୍କୁ କହିବେ କ'ଣ କେମିତି ଲାଗୁଛି ତା ଭିତରେ ଆପଣ ଲାଇକ୍ କରିଦିଅନ୍ତୁ ତ ମୁଁ ଆଉଥରେ ବି ଟିକେ ଆମର ଆମର କଙ୍କଡ଼ା ଗ୍ରେଭିଟା ଟିକେ ଖାଇଦିଏ କାରଣ କଙ୍କଡ଼ାର ଗ୍ରେଭିଟା ମାନେ ଲିଟରାଲି ବହୁତ ହି ଭଲ ଲାଗୁଛି ସାଙ୍ଗମାନେ ଆମ ପାଖରେ ଗୋଟେ ମୋଷ୍ଟ ଡିଲିସିୟସ୍ କୋଲକାତା ଷ୍ଟାଇଲ୍ ଦମ୍ ବିରିୟାନୀ ଆସିଛି ମାନେ କୋଲକାତାର ଫେମସ୍ ହେଉଛି ଏଇ ଜିନିଷଟା ଏଇ ଯେଉଁ ଆଳୁ ଆଣ୍ଡ ଅଣ୍ଡା ତ ବିରିୟାନୀଟା ବହୁତ ବଢ଼ିଆ ଲାଗୁଛି 150 ପ୍ରାଇସ୍ ଅଛି 150 ମୁଁ କହିବି ବଢ଼ିଆ ମାନେ ଜଣେ ଆରାମସେ ଖାଇବ ଆଉ ପିସ୍ ଗୁଡ଼ା ବି ଦେଖିପାରୁଥିବେ ସବୁ ଆରାମସେ ଛିଣ୍ଡି ଯାଉଛି ତ 3 ପିସ୍ ଏଥିରେ ରହୁଛି ଗୋଟେ ଅଣ୍ଡା ରହୁଛି ତା ସହିତ ଆଳୁ ବି ରହୁଛି ତା ସହିତ ଅନଲିମିଟେଡ୍ ଗ୍ରେଭି ରହୁଛି ଆପଣମାନେ ଯାହା ହେଲେ ବି ଟ୍ରାଏ କରିପାରିବେ ଯେଉଁମାନେ ଗ୍ରେଭି ଲଭର୍ ତ ଆମେ ଟିକେ ସେମିତି ଟେଷ୍ଟ କରିଦେବା ଆଳୁ ସହିତ ମୁଁ ଟିକେ ବିରିୟାନୀ ମାନେ ବହୁତ ଦିନ ପରେ ଖାଉଛି ସେ ଆଳୁ ସହିତ ହିଁ ଟେଷ୍ଟ କରିବି ତ 150 ହିସାବରେ କହିବି ବିରିୟାନୀଟା ବହୁତ ଭଲ ଅଛି ତ ବିରିୟାନୀ ତ ଆମେ ସବୁଆଡ଼େ ଖାଉଛୁ ଏଇଟା ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଯେଉଁମାନେ କୋଲକାତା ଷ୍ଟାଇଲ୍ ଦମ୍ ବିରିୟାନୀ ଖାଇବାକୁ ଚାହୁଁଛ ମାନେ ବିରିୟାନୀରେ ଟିକେ ଆଳୁ ଫାଳୁ ଯେଉଁମାନେ ଟିକେ ବେଶୀ ପସନ୍ଦ କରୁଛେ ସେମାନେ ଆସି ଯାହା ହେଲେ ବି ଟ୍ରାଏ କରନ୍ତୁ ଏଠି 150 ହିସାବରେ ଆରାମସେ ଜଣେ ଆରାମସେ ଖାଇକି ଯିବ ମାନେ ପେଟ ଫୁଲ୍ କରି ଖାଇକି ଯିବ ତ ମୁଁ ଟିକେ ବେଶୀ କ୍ୟୁରିୟସ୍ ଅଛି ଏଇଟା ଆମର ଦେଶୀ ଚିକେନ୍ଟା ଖାଇବା ପାଇଁ କାରଣ ଦେଶୀ ଚିକେନ୍ ଆମ ଘର ପରରେ ସାଧାରଣତଃ ତିଆରି ହୁଏ କାରଣ ଏଇଟା ବାହାରେ ସ୍କିନ୍ ଲଗା ବିଶେଷ କରି ଖାଇବାକୁ କେହି ମାନେ ଏତେ ଭଲ ପାଆନ୍ତିନି ସ୍କିନ୍ ଲଗା ଏଇଟା ଘରେ ତିଆରି କଲେ ହିଁ ମାନେ ଶାନ୍ତି ଲାଗେ ତ ବାହାରେ ଦେଖିବା ଏଇଟା କେମିତି କ'ଣ ଲାଗୁଛି ତ ଏଇଗୁଡ଼ା ଦେଖିବା ତ ପିସ୍ ଗୁଡ଼ା ବି ଆରାମସେ ଛିଣ୍ଡି ଯାଉଛି ମାନେ ଦେଖିବା ତ କେତେ ବଢ଼ିଆ ସେ ସିଝିଛି ଏବେ ମୁଁ ଟିକେ ଟେଷ୍ଟ କରିଦେଉଛି ଟିକେ ଗ୍ରେଭି ସହିତ ବଢ଼ିଆ ଲାଗୁଛି ମାନେ ଏଇଟା ଟିକେ ସ୍ପାଇସି ଅଛି ଯେଉଁମାନେ ସ୍ପାଇସି ଖାଉଥିବେ ତାଙ୍କୁ ବହୁତ ବଢ଼ିଆ ଲାଗିବ ବାକି ବଢ଼ିଆ ଲାଗୁଛି ଦେଶୀ ଚିକେନ୍ଟା ବି ବିଲକୁଲ ଘରୋଇ ଟେଷ୍ଟ ଅଛି ଟିକେ ହେଲେ ସ୍ପାଇସି ଅଛି ତ ଯାହା ହେଲେ ବି ଆସିକି ଆପଣ ଦେଶୀ ଚିକେନ୍ ବି ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ବାହାରେ ସେମାନେ ସେ ଟ୍ରାଏ କରିପାରିବେ ନର୍ମାଲ ସବୁ ପ୍ରକାର ଜିନିଷ ସବୁ ଭେରାଇଟିର ନନ୍ଭେଜ୍ ଆପଣଙ୍କୁ ଏଠି ମିଳିଯିବ ତ ସବୁ ଜାଗାରେ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା କରୁଥିବେ ଅବିକା ଆମ ଦେଶୀ ଚିକେନ୍ଟା ଯେଉଁ ରଶ୍ମି ହେଇ ଖାଇଲା ତ ମୁଁ ବି ଟିକେ ଟେଷ୍ଟ କରିବାକୁ ଚାହୁଁଛି କି ଆକ୍ଚୁଆଲି ଆମ ଦେଶୀ ଚିକେନ୍ଟା କ'ଣ ଲାଗୁଛି ଛୋଟିଆ ଛୋଟି ୱିଙ୍ଗସ୍ ଦେଖିପାରୁଥିବେ କେଡ଼ିକି ଟିକେ କାରଣ ଛୋଟିଆ କୁକୁଡ଼ାଟା ପୁରା ୟୁଜ୍ ହେଇଛି ତ ଅବିକା ଆମେ ଟିକେ ଗ୍ରେଭି ନେଇକି ଦେଖିବା କ'ଣ କେମିତି ଲାଗୁଛି ନାନ୍ ସହିତ କାରଣ ଦେଶୀ ଚିକେନ୍ର ଗ୍ରେଭି ସହିତ ନାନ୍ ଫାନ୍ ଖାଇବାଟା ଆକ୍ଚୁଆଲି ବହୁତ ହି ଭଲ ଲାଗେ ତ ଖାଲି ସେମିତି ଖାଇକି ଆପଣମାନେ ଜାଣିପାରିବେନି ତ ନାନ୍ ଦେଖନ୍ତୁ ଅବିକା ବି ସଫ୍ଟ ଅଛି କେତେବେଳେ ଆସି ଥୁଆ ହେଲାଣି ତ ତା ସହିତ ମାନେ ଦେଶୀ ଚିକେନ୍ ଆକ୍ଚୁଆଲି ମାନେ ବେଶୀ ହାଡ଼ ଥାଏ ମାନେ ଚିକେନ୍ ମାନେ ମାଉଁସ ପିସ୍ ଆପଣ ବେଶୀ ପାଇବେନି ତ ଏଇଟାକୁ ଆମେ ନେଇଯିବା ଆଦରେ ଏଇଟା ୱିଙ୍ଗସ୍ଟା ତ ଆମର ଟିକେ ନାନ୍ ସହିତ ଆମର ଦେଶୀ ଚିକେନ୍ ଆଉ ଟିକେ ଗ୍ରେଭି ପୁରା ଏଇଭଳି ଯଦି ତୁମେ ଅସନା ମସନା କରି ନ ଖାଇବ ତାହେଲେ ତୁମ ରିଅଲ ଟେଷ୍ଟ ଜଣାପଡ଼ିବ ବହୁତ ଭଲ ଲାଗୁଛି ମୋତେ ଖାଲି ଟିକେ ମାନେ ଗୁଣ୍ଡ ମସଲା ଟିକେ ବେଶୀ ଲାଗୁଛି ଗୁଣ୍ଡ ମସଲାଟା
ସେଟା ଟିକେ କମ୍ ହେଇଯିବ ତାକୁ ବେଶୀ ବଢ଼େଇବେ। ତାପରେ ଆମର ଏଇଟା ହେଉଛି ନର୍ମାଲ ଚିକେନ୍ଟା, ତ ନର୍ମାଲ ଚିକେନ୍ଟା ତ ନର୍ମାଲ ହିଁ ଲାଗିବ, ଆଦେହରେ ବେଶୀ କିଛି ଦେଖିବାର ନାହିଁ। ତଥାପି ଖାଲି ଗୋଟେ ପିସ୍ ଖାଲି ଟେଷ୍ଟ କରିକି ଆପଣଙ୍କୁ କହିଦେବା କି କ'ଣ କେମିତି ଲାଗୁଛି। ଆର ଦାମ୍ଟା ହେଉଛି 100 ଟଙ୍କା ଯେମିତି କହିଥିଲି, ତ ଗୋଟେ ପିସ୍ ନେଇଯିବା। ଆଉ ଝୋଳ ପାଖାପାଖି ଏକା ହିଁ ଲାଗିବ, ନର୍ମାଲ ହଉ ଇଏ ହଉ। ତ ଚିକେନ୍ଟା ଟିକେ ଟେଷ୍ଟ କରିଦେବା, ନର୍ମାଲଟା ଟିକେ ଭଲ ଲାଗୁଛି। ତ ଓଭରଅଲ୍ ଏଠି ଆମର ଯାହା ବି ଥିଲା ସବୁ ବହୁତ ହି ଭଲ ଥିଲା। ତ ମୁଁ ଆପଣଙ୍କୁ ଯାହା ହେଲେ ବି ରେକମେଣ୍ଡ କରିବି କି ଆପଣମାନେ ଆସିକରି ଟେଷ୍ଟ କରନ୍ତୁ। ତ ଆଜି ପାଇଁ ଥିଲା ଏତିକି। ରଶ୍ମିଆ କ'ଣ କହୁଛ? ଓଭରଅଲ୍ ଏକ୍ସପିରିଏନ୍ସ ମାନେ ଜାଗାର ବି ଏକ୍ସିଲେଣ୍ଟ, ମାନେ ଯେ ଘରୋଇ ଟାଇପ୍ର ଜିନିଷ ଖାଇବାକୁ ଚାହିଁ ଦେଶୀ ଚିକେନ୍, ଯେଉଁଟା ମାନେ ବାହାରେ ପ୍ରାୟ ମିଳେନି, ମାନେ ଘରେ ବି ଆପଣ ଯଦି ରହୁଥିବେ ଦେଶୀ ଚିକେନ୍ ପତଳା କରି ମାର୍କେଟ୍କୁ ଆସିବ ନା ଆପଣ ଖାଇବାକୁ ଚାହିଁ, ମାନେ ଆସିକି ଆପଣ ଯାହା ବି ଟ୍ରାଏ କରନ୍ତୁ ପିତ୍ତଳ ହାଣ୍ଡି ମଟନଟା ବହୁତ ଫେମସ ବୋଲି ମୁଁ ଶୁଣିଥିଲି। ତ ତାଙ୍କ ଓନର ଅଛନ୍ତି ଆମ ସାଙ୍ଗରେ, ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଭାଇନା ନମସ୍କାର। ମାନେ ଆପଣଙ୍କ ନାଁଟା କ'ଣ? ଫୁଲ୍ ନାଁ ରାଜେଶ କୁମାର। ଆଉ ତ ରାଜେଶ ଭାଇଙ୍କୁ ଆମେ ଟିକେ ପଚାରିବା, ଭାଇନା ଆପଣଙ୍କର ଏଠିକାର ସବୁଠାରୁ ଫେମସ ଆଇଟମ୍ ସବୁ କ'ଣ କ'ଣ ଅଛି? ସବୁଠୁ ଫେମସ ଆଇଟମ୍ ଆମର ତ ସମର ସିଜନ୍ ପଖାଳ ବହୁତ ଫେମସ ଥିଲା। ପଖାଳ ଅଛି, ଏବେ ପଖାଳ ତ ବର୍ଷା ସିଜନ୍ ଆସିଲେ ପଖାଳ ନେବେ, ଆମେ ପିତ୍ତଳ ହାଣ୍ଡି ଷ୍ଟାର୍ଟ କରୁଛୁ, ବହୁତ ହି ବହୁତ ଡିମାଣ୍ଡ ହେଉଛି, ବହୁତ ହି ଟେଷ୍ଟ ହେଉଛି। ବାକି ଦେଶୀ ଚିକେନ୍ ହେଉଛି ବାରିପଦର, ଆମେ ଚିକେନ୍ ମଗଉ ଦେଶୀ ଚିକେନ୍, ପୁରା ବାରିପଦର ଆପଣ ଚିକେନ୍ ମଗଉଛନ୍ତି, ବାରିପଦ ଚିକେନ୍ ଦେଶୀ ଚିକେନ୍ କରୁଛୁ, ପୋଳା କରୁଛୁ, ଆମେ ଚିଙ୍ଗୁଡ଼ି କରୁଛୁ, କଙ୍କଡ଼ା ବି ରଖିଛୁ, କଙ୍କଡ଼ା ବି ରହୁଛି, କଙ୍କଡ଼ା ମଗୁଛୁ। ଆଚ୍ଛା, ଚିଲିକାରୁ ପୁରା ଡାଇରେକ୍ଟ କଙ୍କଡ଼ା ମଗାଉଛୁ, କଙ୍କଡ଼ାର ପ୍ରାଇସ୍ କେତେ କ'ଣ ରହୁଛି? କଙ୍କଡ଼ା ସାଇଜ୍ ଅନୁସାରେ ଆରମ୍ଭ ରହୁଛି 100 ଟଙ୍କାରୁ ଆରମ୍ଭ ହେଇଯାଉଛି, ମାନେ ଯୋଉ ଯେତେ ବଡ ସେଇ ଅନୁସାରେ ପ୍ରାଇସ୍। ଆଚ୍ଛା, ବୁଝିଲି। ଆଉ ମଟନ ମାନେ କ'ଣ ଆପଣ ଖାଲି ମଟନ ଦେଉଛନ୍ତି ନା ଥାଳି ସିଷ୍ଟମ କିଛି? ମଟନ ଥାଳି ରହୁଛି, 220 ଥାଳି ରହୁଛି, ଥାଳି 220 ରହୁଛି। କେତେ କ'ଣ ଆମର ଯଦି ରହିବା କ୍ୱାଣ୍ଟିଟି ଆମେ ପଚାରିବା? ମଟନ ଥାଳି ରାଇସ୍ ରହୁଛି, ଡାଲ ରହୁଛି, ଭଜା, ଚିପ୍ସ, ସବଜି, ମଟନ ମଟନ ମାଟି ସରରେ ମଟନ ବି ଦେଉଛୁ ଆମେ। ହଁ, ପୁରା ମାଟି ଦେଉଛୁ। ତ ମଟନ ପ୍ଲେଟ୍ଟା 220 ବହୁତ ରିଜନେବଲ୍ ଅଛି, ଆପଣମାନେ ଯେମିତି କଙ୍କଡ଼ା ବି ଅଛି ଭାଇ ଆମର କହୁଛନ୍ତି। ଆଉ ଦେଶୀ ଚିକେନ୍ ପ୍ରାଇସ୍ କେମିତି କ'ଣ ଅଛି? 150 ଅଛି, ମାନେ ମିଲ୍ଟା ନା କେବଳ ଚିକେନ୍? 150 ମିଲ୍ଟା 220 ମିଲ୍ରେ କ'ଣ ସେ କ'ଣ ରାଇସ୍ ରହିବ, ଡାଲି ରହିବ, ଚିପ୍ସ ରହିବ, ଭଜା ଗୋଟେ, ସବଜି, ଚିକେନ୍ ରହିବ, ମାନେ ଯାହା ମଟନ ରେ ରହୁଛି ଚିକେନ୍ ବି ସେୟା ରହୁଛି। ଆଚ୍ଛା, ମଟନ ର ଯଦି ଖାଲି କିଏ ନେବାକୁ ଚାହିଁବ? ଖାଲି ମଟନ ଖାଲି ଦିଆହଉଛି କେତେ ଟଙ୍କା କ'ଣ? 150 ଚାରି ପିସ୍ ମଟନ ରହିବ, ଆଳୁ ଦୁଇ ପିସ୍ ରହିବ, ତାମାନେ ମଟନ ବି 150 ଆଉ ଦେଶୀ ଚିକେନ୍ ବି 150 ହିଁ ରହୁଛି। ଆଚ୍ଛା, ତ ପ୍ରାଇସ୍ ଆପଣ ଶୁଣିଲେ ମଟନ ବି 150, ମାନେ ଖାଲି ସେମିତି ଖାଲି ଚିକେନ୍ ଯଦି କିଏ ବ୍ରଏଲର୍କୁ ଯିବ କି କ'ଣ? ବ୍ରଏଲର୍ ବି ଅଛି, ତାର ପ୍ରାଇସ୍ 5 ପିସ୍ ଚିକେନ୍ ଅଛି 100, ତ 5 ପିସ୍ ଚିକେନ୍ 100, ତାର ମିଲ୍ଟା କେତେ କ'ଣ? ମିଲ୍ଟା 150 ରହୁଛି, ମିଲ୍ଟା 150। ତ ଆପଣ ଯଦି ନର୍ମାଲ୍ ଚିକେନ୍ କିଏ ଖାଇବାକୁ ଚାହିଁବ ତାହେଲେ 150 ଆପଣ ମିଲ୍ ପାଇଯିବେ, ଆଉ ଯଦି ଆପଣ ମାତ୍ରକୁ କିଏ ଦେଶୀ ଚିକେନ୍ ଖାଇବାକୁ ଚାହିଁବ ତାହେଲେ 220 ମିଲ୍ ମିଳିଯିବ, 150 ଆପଣଙ୍କୁ ମିଳିଯିବ କେବଳ ତରକାରୀଟା। ତ ଭାଇନା, ଏଇଟା ଲୋକେସନ୍ଟା ପରଫେକ୍ଟ କୋଉଠି ଅଛି? ଆମକୁ ଟିକେ ଅଛି, ଆମର ବାଣୀପୁରରେ ଆସିବେ, ସୈନ୍ୟ ଦୁର୍ଗାଣ୍ଡ ବ୍ୟାକ୍ ସାଇଡ୍ରେ ଅଛି, ହୋଟେଲ ମା ସନ୍ତୋଷ। ଆଚ୍ଛା, ରୂପାଲି ଛକ ଭାଇନା ଆମର କହୁଛନ୍ତି, ତ ସେଇଟା ହଉଛି ତାଙ୍କର ପ୍ରପର ଲୋକେସନ। ମାନେ କେତେ ଦିନ କ'ଣ ହବ ଷ୍ଟାର୍ଟ କଲେଣି? ଏଇଟା ଷ୍ଟାର୍ଟିଂ ବିଜନେସ ବାପାଙ୍କର ଥିଲା। ଆଚ୍ଛା, 32 ଇୟର୍ସ ବିଜନେସ। ଆଚ୍ଛା, 32 ବର୍ଷ ହେଇଗଲାଣି। ଆଚ୍ଛା, ମାନେ ଏଇ ଗୋଟିଏ ଲୋକେସନ୍? ରିନୋଭେସନ୍ ହେଇଯାଇଛି ଆଉ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ, ଆମେ ଅବି ଆସୁଛୁ, ତ ଯାହା ହେଲେ ଭାଇଙ୍କର ସବୁ ଜିନିଷ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଆପଣଙ୍କୁ ଗୋଟେ ଟେଷ୍ଟ ରେଟିଂ ବି ଦେଇଦେବା, ତା ଭିତରେ ଆପଣ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ଭାଇ, ଧନ୍ୟବାଦ। ଆଜି ପାଇଁ ଥିଲା ଏତିକି ସାଇନିଂ ଅଫ୍ ୱେ ଆଟ୍ ଦ ପାନିପୁର।